ଗାଁର ନାଇଁ କହିକରି ଡଙ୍ଗର ବିକବା ପାଇଁ ସପୋର୍ଟ କରୁତ ନାଇଁ ବୋଲି କରି ଦଲାଲ ମାନ କଥା ମାନେ ନାଇଁ ବୋଲି କରି ମକା ପୁରାଇଲେ ମାତ୍ର ମକା ପୁରାଇ ମୁଇଁ ମାନିଲି କିଛି ଅସୁବିଧା ନାହିଁ ମୋର ଦୁଇଟା ପୁତରା ପିଲାମାନଙ୍କୁ ପୁରାଇଲେ ବୋଲି ମୁଇଁ ଗୋଟେ ଜିଦ ରଖଲି ଅଛି ମୋର ବଞ୍ଚି କରି ରହିବା ଏତକି ଦିନ ଡଙ୍ଗର ରହିବାର ଅଛି ମୁଇଁ ମଲେ କେନେ ଗାଲେ ଗାଲା କାଇଟା ଏଲେଲା ମୁଇଁ ଜାଣି ନାହିଁ ଏଟା ଗୋଟେ କାଟା ବୋଲବେ ଶପଥ ଶପଥ କଲା ପାରେ ନାଇଁ କି ସେଟା ଏକା ଏବେ ଏବେ ମିଶା ଦଲାଲ ମାନ କହିଲାନି ଖାଇବା ଦେଲାଇନି କମ୍ପାନୀ ବାଲା ଆସିକରି ଖାଇବା ନା ଜାଣିଲାନି କେମିତି ବୋଲି କହିଲାନି ଏବେ ମିଶା କହିଲାନି ରିସେଣ୍ଟଲି ମିଶା କହିଲାନି ହେଲା ମାତ୍ର କେମିତି ଦେଲାଇନି ଖାଇବା ଦେଲାଇନି ଠାଉକେ ଜାନା ଏତି ମୁଇଁ ଶୁଣିବାକୁ ପାଇଲି ଯେ ଅଣ୍ଡା ରେ ଚିଙ୍ଗୁଡି ପନି ପୂଜା କରବା ଏଠି ସେଟା ଆରି କୁକୁଡ଼ା ମାକଡା କିଛି ଆନୁ ନାହିଁ ବୋଇଲା ଆଣିଲେ ମିଶା କିଛି ସୁବିଧା ହେଇଛି କି ଅସୁବିଧା ହେଇଛି ସେଟା ଶିଖାଇବାର ନାହିଁ ବୋଲି କରି ଆମେ ଏଠି ନ ଚାଲବାଟା କାହିଁକି ଚାଲାମ ବୋଲି ତଲେ ଆକା ସବୁ କଲୁ ଠିକ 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 ନମସ୍କାର ମୁଁ ଅଛି ଟ୍ରାଭେଲ କୃଷ୍ଣା ଆଉ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଟ୍ରାଭେଲ କୃଷ୍ଣା ୟୁଟ୍ୟୁବ ଚ୍ୟାନେଲରେ ତ ଭାଇ ଆଜି ଗୋଟେ ଆମେ ନୂଆ ଜାଗାକୁ ଏକ୍ସପ୍ଲୋର କରିବାକୁ ଆସିଛୁ ଯେଉଁଟାକି ଆମର ମାଳି ପର୍ବତ ବୋଲି କହିବେ ଆଉ ସେ ଜାଗା ପ୍ରାୟ ଲୋକ ଜାଣିନାହାନ୍ତି ଆଉ ଏ ଜାଗା ହେଉଛି ଆମର ସେମିଲିଗୁଡ଼ାରୁ ମାତ୍ର 10 କିଲୋମିଟର ହେବ ତ ବହୁତ ଲୋକ କମେଣ୍ଟ କରୁଥିଲେ ମୁଁ ଗୋଟେ ଭିଡ଼ିଓ ପକାଇଥିଲି ମାଳି ପର୍ବତ କେଉଁ ପଟେ ଯାଏବ କେଉଁଠୁ କେତେ ଦୂର ବୋଲି କହୁଥିଲେ ସେଟା ପାଇଁ ବୋଲି ଆମେ ଗୋଟେ ଭିଡ଼ିଓ ପକାଇବାକୁ ଆସିଛୁ ଆଉ ଦେଖିପାରୁଥିବେ ଆମର ଗାଁ ବାଲାମାନେ ସବୁ ଏଠି ଆସୁଛନ୍ତି ତ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ଆଇଲି ମୁଁ ଏତେ ପାଖର ଲୋକ ମଧ୍ୟ ମୁଁ କେବେ ଆସିନଥିଲି ତ ଚାଲନ୍ତୁ ଆମର ଆଜ୍ଞା ଅଛନ୍ତି ଆର ହିଷ୍ଟ୍ରି କ'ଣ କେମିତି ଅଛି ଆପଣମାନେ ଶୁଣନ୍ତୁ ଆଜ୍ଞା କୁହନ୍ତୁ ଟିକେ ସର୍ବପ୍ରଥମ ମୋ ସୌକେ ମୋର କୋରାପୁଟିଆ ଜୁହାର ମୋର ନାଁ ହେଲାନି ବିଜୟ ଖିଲ ମୁଁ ମାଳି ପର୍ବ ସୁରକ୍ଷା ସମିତିର ସଭାପତି ଆମେ ଟିକେ ଇତିହାସକୁ ଯିବା 2003 ମସିହା ଠାରୁ ଆମେ ଏ ପର୍ବତର ସଂଗଠନ ଗୋଟେ କରିଥିଲୁ ତାର ନାଁ ରଖିଥିଲୁ ମାଳି ପର୍ବ ସୁରକ୍ଷା ସମିତି ଏଟାକୁ ଯେତେବେଳେ ବିଜେଡି ସରକାର ଥିଲା ସେତେବେଳେ ହିଣ୍ଡଲକୋ କମ୍ପାନୀକୁ ଲିଜ୍ ଦେଇଥିଲା ଲିଜ୍ ଦେଲା ପରେ ଆମେ ସଂଗଠନ କଲୁ ଆମର ବଡ଼ ଭାଇମାନେ ସଂଗଠନ କରିକି ଆମେ ସେତେବେଳେ ପିଲା ଥିଲୁ ପଢ଼ୁଥିଲୁ ସେହି ସମୟ ତାଙ୍କର ପଛରେ ପଛରେ ଥିଲୁ ବଡ଼ ଭାଇମାନେ ରାସ୍ତା ଦେଖାଇଲେ ଆଉ ବଡ଼ ଭାଇମାନେ ସେମାନେ ତାଙ୍କର କାମ ଦାମରେ ବ୍ୟସ୍ତ ହେଇକରି ଆମକୁ ସଂଗଠନ କରିବା ପାଇଁ ଦାୟିତ୍ୱ ଦେଲେ ସେଥିପାଇଁ ଏବେ ୟୁଥ୍ ମାସ ଆମେ ଆଗକୁ ବଢ଼ିକରି ଏ ଯେଉଁ ଆମର ଜଳ ଜଙ୍ଗଲ ଜମି ପ୍ରକୃତି ଆମର ପରମ୍ପରା ଏଟାକେ ଯଦି ବଞ୍ଚାଇବା ନାହିଁ ତାହେଲେ ଆମେ ବଞ୍ଚବା କେମିତି ଆରି ଆମର ପରପିଢ଼ି ବଞ୍ଚବେ କେମିତି ଆଉ ତାପରେ ଆମର ସବୁଠୁ ବଡ଼ ଜିନିଷ ହେଲା ଯଦି ଜଳ ଜଙ୍ଗଲ ଜମି ନାହିଁ ତାହେଲେ ଆମର ଚାଷୀମାନଙ୍କର ମାନେ ବଞ୍ଚବାର ଲେଖା ଆଉ କିଛି ନାହିଁ କାହିଁକି ନା ପାହାଡ଼ରୁ ଆକା ଆମେ ନିର୍ଭର କରୁଛୁ ଆମର କୋରାପୁଟିଆ SC ST OBC ଲୋକମାନେ ସବୁ କାହିଁକି ଇତିର ପାଣି ନେଲେ ଆକା ଚାଷ କଲୁନି ଚାଷ କଲା ପରେ ଆମେ ପନିପରିବା କରି ଚାଷବାସ କରି ବଞ୍ଚଲୁନି ତତ୍ ସଙ୍ଗେ ସଙ୍ଗେ ଆମର ଗୋରୁ ଗାଈ ଛେଲି ମେଣ୍ଢା ସବୁ ଆସିକରି ଡଙ୍ଗରେ ଚଲାଇନି ତାପରେ ପଶୁ ପକ୍ଷୀ ଜୀବଜନ୍ତୁ ଔଷଧୀୟ ବୃକ୍ଷ ବହୁତ ଆଚଇତି ବହୁତ ପ୍ରକାର ବଡ଼ ବଡ଼ ବେମାର ଲୋକ ଆସିକରି ଠିକ୍ ହେଲାନି ଇତିର ଔଷଧ ଖାଇକରି ତାପରେ ସବୁଠୁ ଆମର ବଡ଼ ଆମର ଆସ୍ଥା ହେଲାନି ଆମର ମା ପାକୁଳି ଦେବୀ ଏ ଆସ୍ଥା এটা আমার প্রকৃতি সহিত মিশিকরি আমার আস্থা আছে এই আস্থা আমার সবু কিছু কাইকি আস্থাটু আমার বড় জিনিস আর কিছু নাই কাইকি এ আস্থাকে নেই করি আমার প্রকৃতি আর আমার মানে গোটে কোরাপুটিয়া মানଙ୍କର পরিচয় এ পরিচয়କୁ নষ্ট করবাক ন দেব বলে আমি সমস্ত এক হইলু আছু আর প্রতি বর্ষ পূর্বপুরুষরু আমার জেজে বাপা মন যেতকি রইলাই সেদিনে হুনি পূজা পাঠ করে আইতি রইলাই তৎসঙ্গে পরে পরে আমি মন মধ্যে দেখলু এ যে সোশ্যাল মিডিয়া যুগরে আমি নিশ্চয় ইয়াকে গোটে হাইলাইট করবা লোকলতাকে আনবা বলি করে আমি এবে হাইলাইট করি সবু পটে প্রচার প্রসার করি আমি এ পর্ব এ পাহাড়কু এ আমার মা পাকুলি দেবী গুম্পাকু আমি সার্বজনিক করলুনি সেপাই বলি মু আপন মানুষ অনুরোধ করুছি আসন্তা মাস 8 তারিখ বুধবার দিনকু আমার মা পাকুলি দেবী ডঙ্গর যাত্রা হেলানি অধিকরু অধিকর আপন মানে আসিকরি ইতি যোগ দেইসা যোগ দেই করে যেদিকে সফলমণ্ডিত করাইসা আর বিভিন্ন তোমার নিজের সাংসাথী মানুষ তোমার লোকবাক্য মধ্যে জনাই করি এ বেকার পৌঁছবো আর মা পাকুলি দেবীকে আশীর্বাদ নেব বলি মু আপন মানুষ অনুরোধ কলিনি সেপাই মু সেদিনকু মু আপন মানଙ୍କର অপেক্ষা রইবি আপন মান নিশ্চয় আইবে মাঙ্কর আশীর্বাদ নেবে জয় হিন্দ জয় কোরাপুটিয়া জয় মূল নিবাসী জয় মালি পর্বত জয় মা পূজা বিଷୟ ନ କହି ମାଳି ପର୍ବତର ଯେ କି ଆମର ଦିଶାରୀ ଆଜ୍ଞା ମିଶା ଅଛେ ଆରେ ଆଜ୍ଞା ମିଶା ଯୋଉ ପଚାରୁ ନମସ୍କାର ଆଜ୍ଞା ନମସ୍କାର ଆରେ କେନ୍ତା ରାଜ ବୋଲଛ ଆଜ୍ଞା ହେଲେ ଆଜ୍ଞା ଆମର ସେ ପାକୁଲି ମା ଦେବୀ ବିଷୟରେ ଅଲପ କହିଦେସ ଅଲପ ଟିକେ ଆମର ଭିଉର୍ସ ମାନେ ଟିକେ ଶୁଣ ଭାଇ ପାକାଲି ମା ଦେବୀ ବୋଲି କହିଲେ ପାକାଲି ଦେବୀ ବୋଲି କହିଲେ ଆମର ପାକୁଜଲା ପାକୁଜଲା ଆଇଲାନି ଆମର ପାକୁଜଲା ଆଲି ଗାଁ ରାଜନାଗୁଡ଼ା ହେଲେ ପାକୁଲି ଦେବୀ ବୋଲି କାହିଁକି କରାଇଲା ଅଲପ କହିଦେସ କି ଜାଣିଛି ପାକୁଲି ଦେବୀ ବେଲେ ପାର୍କ ନେଇକରି ଆକା ପାକୁଲି ତାର ନାଁରେ ନେଇକରି ପାକୁଜଲା ମିଶା ଗାଁ ମିଶା ଗୋଟେ ହେଇଗଲା আছে তার সঙ্গে আমার বড় গাঁ হেলানি আলিগাঁ ନାଇଁ আলিগাঁ বড় গাঁ হেলানি আমার আমি হলুন পূজারি
ପୂଜାରୀ ନାୟକ ବୋଲି କହିଲେ ପାକୁଜଲାରୁ ଆମର ପାକୁଲି ମାର ମେନ୍ ଲୋକ। ହେଲେ କେତେ ବର୍ଷ ପରେ ଆଇଲା ଭାଇ କେମିତି ପୂଜାରୀ? ଏଇଟା ତ ଚାଲି ଚାଲି ଆଇଲା। ତମେ ଆମେ କରବାଟା ତ ଏବେ ମିନିମମ୍ ଗୋଟେ ଆମେ 15-16 ବର୍ଷ ଆମେ ନିଜେ କରବାଟା। ଆମର ପୂର୍ବପୁରୁଷ ମନ୍ତ କରି କରି ଆଇବାଟା କେତେ ଦିନ ଚାଲିଲାନି ସେଟା କିଏ କହିପାରେ। ଏବେ ଆମର ମେନ୍ ପୂଜା ହେଲାନି ଏଠି ଆମର ତଲେ ଆମର ଏଠି ଆଗରେ କରିଥିଲା ଏଠି କୌଣସି ଗୋଟେ ଅସୁବିଧା ହେଲାରୁ ଏଠି ବାଟ ଦେଏ ନାହିଁ ବୋଲି କରି ତଲେ କରି ବସିଲା। ତଲେ ମନ୍ଦିର ଯେମିତି ଅଛି ଗୁଡ଼ି ମନ୍ଦିରଟେ ସବୁ କିଛି ଭୋଗ ଦିଆହେଇଛି। ସେଠି ଫାଷ୍ଟ ଭୋଗ ହେଲାନି ଆମର 16 ସିଙ୍ଗିଆ ହେଲାନି ଚିଙ୍ଗୁଡ଼ି। ହଁ ଓହୋ ସେଟା ତାର ପରେ ହେଲା ପରେ ଆକା ନଡ଼ିଆ କୁକୁଡ଼ା ପାରା ଛେଲି ମେଣ୍ଢା ସବୁ ପଡ଼ ମିଶା କାଟବୁ ଆମର ଗୁଡ଼ି ଯାତ୍ରା ଦିନ ସବୁ କିଛି। ଆରେ ଏଠି ତ ସୁକଲ ଭୋଗରେ ଏଟା ହେଲେ ଆଜ୍ଞା କହିଥିଲେ ଯେ ଆମର ଏଥିରେ ଲୋକାଲ ଲୋକ ଭିତରେ ମିଶା ପୁଣି ଗୋଟେ ଗୁମ୍ଫା ଅଛି। ସେଟା ତ ଭିତରେ ଆଛେ ବୋଲି କରି ଆମେ ସାନ ରହିଲା ବେଲେ ମିଶା କେତେ ରାସ୍ତା ଡିସ୍ତିରଲା ଏବେ ମାତ୍ର ମାଟି ପତି ହେଲା ପାରାଇ କରି ଭିତରେ କେତେ ଦୂର ଅଛି ଆମେ କହିପାରୁନାହିଁ। ଆମର ଏଠି ପୁର୍ଲା ଲୋକ ସେବାଟା ଆମର ଏତେ ବାରବା ପାଇଁ ବୋଲି କରି ବାଟ ଅଛି ବୋଲି କହିବେ ପୁରୁଣା ଲୋକମାନେ ଯାକ, କିନ୍ତୁ ଆମେ ସେ ଭିତରେ ସର୍ଚ୍ଚ କରୁନାହିଁ ବୋଇଲେ ଆପଣ। ହେଲେ ଆଜ୍ଞା ଏଟା ବୋଲେ ବର୍ଷକେ ଥରେ କହିଲାନି କି କେତେ ଥର ବର୍ଷକେ ଥରେ କୋନ ମାସ ହେଲାନି? ଚୈତ ପରବ ନା ଚୈତ ପରବ ଖାଇଲା ପରେ ଆମର 4-5 ଦିନ ପରେ ଯାତ୍ରା ହେଇଛି। ଯାତ୍ରାର ନାଁ ଟିକେ କହିଦେସ ଆଜ୍ଞା। ଗୁଡ଼ି ଯାତ୍ରା ଫାଷ୍ଟ ହେଇଛି, ସେକେଣ୍ଡ ଯାତ୍ରା ପାକଲି ମା ଗୁମ୍ଫା ଡଙ୍ଗର ଯାତ୍ରା। ହେଲେ ଆଜ୍ଞା ମୁଇଁ ଶୁଣିବା ପାଇଲି ଯେ ଡଙ୍ଗର ମିଶା କାଟବାକେ ଆସିରୁଲେ ଡଙ୍ଗର କାଟୁ ମନ ତ ଏବେ ମିଶା ପଛରେ ଲାଗି ଆଛ ମନା ନାହିଁ ସେଟା ଯେ ଆମେ ସେମାନଙ୍କୁ ବିରୋଧ କରି ବିଟ୍ରାଇ କରି ରଖଲୁ ଆଛୁ ଆରେ ସେ କମ୍ପାନୀ ଯେତିକି ଦିନ ଚାଲିଲା ଆମର ଓଡ଼ିଶା ସରକାରକେ ଧରି କରି ମିଶା ସେ 25 ବର୍ଷ 22 ବର୍ଷ ମିଶା ଆମେ ଲଢ଼େଇ କରି ସେମାନେ ମିଶା ହାରି କରି ପତା ନାଇଁନି ତାକା ରହିଗଲା, କିନ୍ତୁ ଆମେ ବଞ୍ଚି କରି ଆଛୁ, ଆମର ସଂଗଠନ ବଞ୍ଚି କରି ଆଛୁ, ଆମର ଆଶୀର୍ବାଦ ଅଛି ବୋଲି କରି ତାকে ବଞ୍ଚାଇ କରି ଆମେ ମିଶା ରଖି ଆଛୁ, ଆମକେ ମିଶା ସେ ବଞ୍ଚାଇ କରି ରଖୁ। ହେଲେ ଆରି ଗୋଟେ କଥା ଆମେ ଶୁଣିବାକୁ ପାଇଲି ଯେ ଆରେ ଗାଁ ବାଲା କେତେ ଲୋକ ଜେଲ ଲୋକ ଯାଇକରି 100 ଦିନ ଲାଗ ଯାଇକରି ରହି ଯାଇଥିଲା। ସେଟା ତ ଆରେ କో ନାଇଁ ଭାଇ, ଆମେ ଆକା ନିଜେ ରହିଲୁ ଭାଇ କେତେ ଲୋକ 28 ଲୋକ ରହିଲୁ। ଗୋଟେ ପିଲା ରହିଲା ସାନ ପିଲା ସେ ବ୍ରହ୍ମପୁର ରହିଲା, ବାକି ସବୁ ଲୋକ କୋରାପୁଟ ରହିଲୁ। ହେଲେ ଆମର ଗାଁକେ ଗୋଟେ ଘର ଲୋକ ସେ 3 ଲୋକ ଯାଇଲୁ, 3 ବାପ ଯାଇଲୁ ମକେ ମାତ୍ର ସେ ଲୋକ ମାନେ ମିଶା ଡଙ୍ଗର ପାଣି ପବନ ଖାଇ କରି ଗୋରୁ ଗାଈ ଚରାଇଲାନି ସବୁ କିଛି କଲାନି, ମାତ୍ର ଆମକେ ବିରୋଧ କଲା। ବାକି তোমার পার লোক আরি গোটা 10 লোক রইতা হলে এটা ন মিশা খাটবা খাইতাই না এবে মিশা না পারো, এবে মিশা না পারো এলে সে খাটবা খাটতে লাগে কি আসি করি হ্যাঁ এলে কেনতা রে ছাড়ি উঠি গলা কাটতে লাগি কিন্তু বিড়াই কে দিলু আরে আমি রাজ করলু নি আরে নেই কি বল এলা সেটা বেশি সারদা লাগলা বাকি এতিকি আ কইবাটা আর কাট কইছা কই শুনলে আমার আগে স্টোরি কইলে তো বাস এতিকি আও ভাল লাগিলে আমার দেশিয়া ভাই ভৌণী মানুষ সমস্ত টিকে এই ভিডিও টিকে সেয়ার করন্তু, কাইকি না জানি পারবে নাই যাত্রা কেবে ଅଛି বলিকি। আমি তো ভিডিওর সব কই দেইছু, বাস ভাল লাগিলে লাইক কমেন্ট শেয়ার। নমস্কার।